ଦୁର୍ଗମରେ ବିପର୍ଯ୍ୟସ୍ତ ଶିକ୍ଷା ଭିତ୍ତିଭୂମି, ନାହାନ୍ତି ଶିକ୍ଷକ କି ନାହିଁ ଆନୁଷଙ୍ଗିକ ବ୍ୟବସ୍ଥା, ଅନ୍ଧାରରେ ଶହ ଶହ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ପାହାଡ଼ି ଇଲାକାରୁ ଆସିଲା ଶିକ୍ଷାର ବିକଳ ଚିତ୍ର। ସ୍କୁଲର କାନ୍ଥରୁ ଇଟା ଖସି ପଡ଼ୁଥିବା ବେଳେ ଛାତ ଫାଟି କରିଛିଆଁ। ସ୍କୁଲ ନିର୍ମାଣରେ 30 ବର୍ଷ ପରେ ବି ସ୍କୁଲରେ ହୋଇନି ବିଦ୍ୟୁତ ସଂଯୋଗୀକରଣ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଉପାନ୍ତ ଅଞ୍ଚଳ କୁହାଯାଉଥିବା ଜଗଦଲପୁର ହାଇସ୍କୁଲରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ତେବେ ବର୍ଷ ବର୍ଷ ଧରି ଛାତ୍ରଛାତ୍ରୀମାନେ ବିପଦପୂର୍ଣ୍ଣ ଅବସ୍ଥାରେ ପାଠ ପଢ଼ୁଥିବା ବେଳେ ଏଥିପ୍ରତି ଦୃଷ୍ଟି ଦେଉନାହିଁ ସ୍ଥାନୀୟ ପ୍ରଶାସନ। ସେହିପରି ସ୍କୁଲରେ ଆବଶ୍ୟକ ଅନୁଯାୟୀ ଶିକ୍ଷକ ନଥିବା ବେଳେ ଶିକ୍ଷା ଭଳି ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ଶହ ଶହ ଆଦିବାସୀ ଛାତ୍ରଛାତ୍ରୀ। କରେଣ୍ଟ ନାହିଁ କା ସାର୍, ତାପରେ ହିଷ୍ଟ୍ରି ଟିଚର ନାହାନ୍ତି, ପିଟି ଆଜ୍ଞା ହିଷ୍ଟ୍ରି ପଢ଼ାଉଛନ୍ତି, ତାପରେ ପାଣି ଠିକ୍ସେ ବାହାରୁନି, ଆଉ ପାଖ ପଡ଼ିଶାରୁ ଆମେ ପାଣି ଆଣିକି ପିଉଛୁ, ବାଉଣ୍ଡ୍ରିଟା ଭାଙ୍ଗି ଯାଇଛି, ସ୍କୁଲରେ ଆମେ ବସୁଛୁ ସେ କାନ୍ଥ ଯାକ ଫାଟି ଯାଇଛି, ସିମେଣ୍ଟ ଛାଡ଼ି ଯାଇଛି ଆଜ୍ଞା, ଛାତରୁ ପାଣି ପଡ଼ୁଛି, ବର୍ଷା ହେଲେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସ୍କୁଲରେ ଗୋଟିଏ ନଳକୂପ ଅଛି, ସେଥିମଧ୍ୟ ପାଣି ଠିକ୍ଟା ବାହାରୁ ନାହିଁ, ଆମେ ପିଇବା ପାଇଁ ଅସୁବିଧା ହେଉଛି, ଆଉ ସୋଲାର ଟାଙ୍କି ଗୋଟେ ବସିଛି ସେଥିମଧ୍ୟ ପାଣି ଚାଲୁନି, ଶୌଚାଳୟ ଅଛି କିନ୍ତୁ ସେ ଶୌଚାଳୟ ମଧ୍ୟ ବ୍ୟବହାର ହେଉନାହିଁ, ସବୁ ଖରାପ ଅଛି। ସ୍କୁଲରେ ଖେଳ ପଡ଼ିଆ ମଧ୍ୟ ନାହିଁ, ଆମକୁ ଖେଳିବାକୁ ଅସୁବିଧା ହେଉଛି, ଏବଂ କ୍ଲାସରୁମ୍ ଛୋଟ ଥିବାରୁ ଆମର ପିଲାମାନେ ବସିବାକୁ ମଧ୍ୟ ଅସୁବିଧା ହେଉଛି କୋଭିଡ୍ ନିୟମରେ। ସେପଟେ ସ୍କୁଲର ପାଚେରୀ ଭାଙ୍ଗି ଯାଇଥିବା ବେଳେ ଅନେକ ସମୟରେ ସ୍କୁଲରୁ ଚୋରି ହେଉଥିବା ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ସ୍ଥାନୀୟ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ଶିକ୍ଷା ବିଭାଗକୁ ଲିଖିତ ଭାବେ ଅଭିଯୋଗ କରାଯାଉଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ। ବିଭିନ୍ନ ସମୟରେ ଶିକ୍ଷା ଅଧିକାରୀ ସ୍କୁଲ ପରିଦର୍ଶନରେ ଆସୁଥିଲେ ମଧ୍ୟ ଅବସ୍ଥାରେ କୌଣସି ସୁଧାର ଆସୁନଥିବା ସ୍କୁଲର ଅତିରିକ୍ତ ପ୍ରଧାନ ଶିକ୍ଷକ ଅଭିଯୋଗ ଆଣିଛନ୍ତି। ଅତି ଦୁଃଖର କଥା, ଏ ଶିକ୍ଷା ଅନୁଷ୍ଠାନକୁ ସଫିସିଏଣ୍ଟ ଶିକ୍ଷକ ନାହାନ୍ତି ଏବଂ ପ୍ରଧାନ ଶିକ୍ଷକ ବି ନାହାନ୍ତି, ଆଉ ଏ ହାଇସ୍କୁଲର ଆନୁଷାଙ୍ଗିକ ବ୍ୟବସ୍ଥା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କମ୍ପ୍ୟୁଟର ଶିକ୍ଷା ପାଇଁ ଏଠି କମ୍ପ୍ୟୁଟର ଆସିଥିଲା, କିନ୍ତୁ ଏଠି ସ୍କୁଲର କମ୍ପ୍ୟୁଟର ପାଇଁ ରୁମ୍ର ବ୍ୟବସ୍ଥା ନଥିଲା, ଏବଂ ଆଜି ପର୍ଯ୍ୟନ୍ତ ସ୍କୁଲରେ ଇଲେକ୍ଟ୍ରିଫିକେସନ୍ ହୋଇନାହିଁ। ସରକାରଙ୍କୁ ମୁଁ ନିବେଦନ କରିବି ଏ ମାଧ୍ୟମରେ ଯେ ସରକାର ଗୋଟେ ଶିକ୍ଷା ମୌଳିକ ଅଧିକାର ପ୍ରତି ଅତି ଅବହେଳିତ ଭାବରେ ରହିଛନ୍ତି। ଏଠାରେ ସ୍କୁଲ ବିଲ୍ଡିଂ ଦରକାର, ଇଲେକ୍ଟ୍ରିଫିକେସନ୍ ଦରକାର, ଏବଂ ଟଏଲେଟ୍ ବ୍ୟବସ୍ଥାର ବି ସୁବିଧା ନାହିଁ। ପ୍ରାୟ ଖାଲି ଶିକ୍ଷକ କମ୍ ଶିକ୍ଷକରେ ଏବେ ଶିକ୍ଷାଦାନ ଚାଲିଛି, ଯାହାଦ୍ୱାରା କି ପିଲାମାନେ ପ୍ରଭାବିତ ହେଉଛନ୍ତି। କମ୍ପ୍ୟୁଟର ତ ନାହିଁ, ଏଠି ଫାଷ୍ଟ ଯଦି ଆମର ଯେଉଁ ଆଗର ପୁରାତନ ହେଡ଼ମାଷ୍ଟର ଯାଇଥିଲେ, ପିଅନ ନଥିଲା ନା କମ୍ପ୍ୟୁଟର ହେବନି ବୋଲି ତାଙ୍କୁ ଦେଇନାହାନ୍ତି, ଆଉ ଆଗରୁ ସେ ହେଡ଼ମାଷ୍ଟର ଯେଉଁ ଥିଲେ ଆଗର ପରଦିନ ଥିଲେ ଯେଉଁ ହେଡ଼ମାଷ୍ଟର, ତାଙ୍କ ପାଇଁ କମ୍ପ୍ୟୁଟର ପାଇଁ କହିଲାରୁ ସେ କ'ଣ ଯେ ଆମର ନାହାନ୍ତି, ପିଅନ କିଏ ନଥିଲେ ତାଙ୍କୁ ରଖିଲେନି, ତାପରେ କରେଣ୍ଟ ନାହିଁ କିଛି ନାହିଁ ବୋଲି ବ୍ୟବସ୍ଥା, କରେଣ୍ଟ ପାଇଁ ବ୍ୟବସ୍ଥା କଲେନି, ତାଙ୍କେ କରିକି ଲେଖା ହେଇଥିଲା କ'ଣ ସେତେବେଳେ ଦେଇଥିଲି, ତାପରେ କଲେନି କରେଣ୍ଟଟା, ତାପରେ ଆସିଲାନି କରେଣ୍ଟ। ଗୋଟିଏ ପଟେ ରାଜ୍ୟର ଶିକ୍ଷା ଭିତ୍ତିଭୂମି ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ଡିଣ୍ଡିମ ପିଟୁଛନ୍ତି। 5G ଯୋଜନାରେ ବିଭିନ୍ନ ସ୍କୁଲକୁ ସ୍ମାର୍ଟ ସ୍କୁଲରେ ରୂପାନ୍ତରଣ କରାଯାଉଥିବା କଥା କୁହାଯାଉଛି, ହେଲେ ଜଗଦଲପୁର ହାଇସ୍କୁଲରେ ଏଭଳି ଅବସ୍ଥା ଦେଖିଲେ ଉପାନ୍ତ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥାର ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଥିବା ପରିଲକ୍ଷିତ ହେଉଛି। ରାୟଗଡ଼ା ବିଷମକଟକରୁ ଗୁପ୍ତେଶ୍ୱର କୌଶଲ୍ୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।